ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ପାଳନ ହେବ କୃଷ୍ଣ ଜନ୍ମନୀତି। ସେଥିପାଇଁ ବିଭିନ୍ନ ରଙ୍ଗ ବେରଙ୍ଗ ଫୁଲରେ ସଜେଇ ହୋଇଛି ଶ୍ରୀମନ୍ଦିର। ଆଜିଠାରୁ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଆରମ୍ଭ ହୋଇ କଂସ ବଦ୍ଧ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଲୀଳା ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ନୀତି ପରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଅନୁଷ୍ଠିତ କରାଯିବ। ଏହି ଅବସରରେ ସନ୍ଧ୍ୟା ଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଭଣ୍ଡାର ଘର ସମ୍ମୁଖ ଭାଗରେ ପୂଜା ପଣ୍ଡା ସେବାୟତମାନେ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମ ମଣ୍ଡଳୀ ଅଙ୍କନ କରିଥାନ୍ତି। ସେଠାରେ ସୁନାର କୃଷ୍ଣ ମୂର୍ତ୍ତି ରଖାଯାଇ ଦକ୍ଷିଣ ଘରୁ ମଦନ ମୋହନଙ୍କୁ ଅଣାଯାଇଥାଏ। ମଦନ ମୋହନଙ୍କୁ ନାଭି କଟା ମଣ୍ଡପକୁ ନିଆଯାଇ କୃଷ୍ଣ ଜନ୍ମଠାରୁ ଉପନୟନ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହୋଇଥାଏ। ଆନନ୍ଦ ହେଉ ଅଛି ବହି କୃଷ୍ଣ ଜନ୍ମିବେ ଦେହ ବହି। ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଆଜିଠାରୁ ହିଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଜନ୍ମଲୀଳା ବା କୃଷ୍ଣଲୀଳା ଅୟମାରମ୍ଭ ହୋଇଥାଏ। କଂସବଦ୍ଧ ପର୍ଯ୍ୟନ୍ତ ସାତ ସାହିକି ଧରି ଏ ସମସ୍ତ ଲୀଳା ଆଜିଠାରୁ ଅୟମାରମ୍ଭ ହୋଇଥାଏ। ତେଣୁ ଆଜି ମହାପ୍ରଭୁଙ୍କର ପବିତ୍ର ଜନ୍ମ ଦିବସରେ ପ୍ରଭୁଙ୍କୁ ସ୍ମରଣ ଚିନ୍ତନ ଦ୍ୱାରା ସମସ୍ତ ଭବବାଧାରୁ ମହାପ୍ରଭୁ ଉଦ୍ଧାର କରିଥାନ୍ତି। ଶ୍ରୀମନ୍ଦିରରେ ଯେମିତି ଯେଉଁଟ ଭୋଗ ହେଉଛି ସେମିତି ମଠ ମନ୍ଦିରରେ ଗୋଟେ ବଡ଼ କାକୁଡ଼ି ଆସେ। ସେ କାକୁଡ଼ି ଭିତରେ ଶାଳେଗ୍ରାମକୁ ରଖାଯାଏ ଏବଂ ସେଥିରେ କଳ୍ପନା କରାଯାଏ ଯେ ଦେବକୀଙ୍କ ଗର୍ଭ ଭିତରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ଏବଂ ସେହି କାକୁଡ଼ି ଭିତରୁ ରାତି 12 ବାଜିଲେ ମହାପ୍ରଭୁଙ୍କର ଠିକ ଅର୍ଦ୍ଧରାତ୍ରି ରାତିରେ 12 ବେଳେ ମହାପ୍ରଭୁ ସେ କାକୁଡ଼ି ଭିତରୁ ଶ୍ରୀକୃଷ୍ଣଙ୍କୁ କଢ଼ାଯାଏ। ସେ ଶାଳେଗ୍ରାମକୁ କଢ଼ାଯାଏ ଏବଂ ତାଙ୍କୁ ଅଭିଷେକ କରାଯାଏ। ତିନି ଦିନ ଧରି ମହାପ୍ରଭୁଙ୍କ ଦର୍ଶନ ପାଇବାରୁ ବଞ୍ଚିତ ହୋଇଛନ୍ତି ଅଗଣିତ ଭକ୍ତ। ଶନିବାର ଓ ରବିବାର ସାପ୍ତାହିକ ସଟ୍ଡାଉନ୍ ଯୋଗୁଁ ଶ୍ରୀମନ୍ଦିର ବନ୍ଦ ରହି ସାନିଟାଇଜ୍ ହୋଇଥିବା ବେଳେ ଆଜି ଜନ୍ମାଷ୍ଟମୀ ତିଥିରେ ଅତ୍ୟଧିକ ଗହଳିକୁ ଦୃଷ୍ଟିରେ ରଖି ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ ବାରଣ କରାଯାଇଛି। ଆସନ୍ତାକାଲିଠାରୁ ସ୍ୱାଭାବିକ ଭାବେ ସର୍ବସାଧାରଣଙ୍କ ଦର୍ଶନ ଚାଲୁ ରହିବ। ଯେହେତୁ ଆମେ ମହାପ୍ରଭୁଙ୍କୁ ଏତେ ଆଶା କରି ଦର୍ଶନ କରିବାକୁ ଆସିଛୁ, ସେଇଟା ଆମ ପାଇଁ ଟିକେ ଦୁଃଖ ଅନୁଭବ ହେଉଛି। କାରଣ ଏ ନିୟମ ଭିତରେ ଆମେ ମନ ଭିତରେ ଖାଲି ଠାକୁରଙ୍କୁ ଦୂରରୁ ଦୁଃଖ ଜଣେଇକି ଯାଉଛୁ ଆଉ। ବହୁତ ଦୁଃଖ ଲାଗୁଛି, ଏତେ ଦୂର ଆସିକି ଦର୍ଶନ ହେଲାନି, କିନ୍ତୁ କ'ଣ କରିବା, କରୋନା ଯୋଗେ ଯାହା ହେଇଛି ଭଲ ହେଇଛି, କିନ୍ତୁ ଯଦି ପାଖରେ ଟିକେ ଦର୍ଶନ ହେଇଥାନ୍ତା ଭଲ ହେଇଥାନ୍ତା ଆଉ। ଏତେ ଦୂରରୁ ଆମେ ଆସିଥିଲୁ, ଆମେ ଠାକୁର ଦର୍ଶନ କରିପାରିଲୁନି, କିନ୍ତୁ ବହୁତ ଦୁଃଖର କଥା। କିନ୍ତୁ ଇଏ ଯେଉଁ ପ୍ରଶାସନ ଯେଉଁ ଆଇନ କରିଛି ଏଟା ସମ୍ଭବ ଠିକ ନୁହେଁ, କିନ୍ତୁ କୋହଳ କରିବା ଦରକାର। ଯେହେତୁ ୱିକେଣ୍ଡ ସଟ୍ଡାଉନ୍, ସେଥିପାଇଁ ମନ୍ଦିର ଦର୍ଶନାର୍ଥୀଙ୍କ ପାଇଁ ବନ୍ଦ ଥିଲା। ଆଜି ମଧ୍ୟ ହେଉଛି ଜନ୍ମାଷ୍ଟମୀ ଅଛି, ସେଥିପାଇଁ ଆଜି ମଧ୍ୟ ବନ୍ଦ ଅଛି। ଆସନ୍ତାକାଲି ନନ୍ଦ ଉତ୍ସବ, କିନ୍ତୁ ଯେହେତୁ ଅଲରେଡ଼ି ଡିସାଇଡେଡ଼୍ ହୋଇସାରିଛି ଆସନ୍ତାକାଲି ମନ୍ଦିର ଖୋଲା ରହିଛି। ଶୃଙ୍ଖଳିତ ନୀତିକାନ୍ତି କିଭଳି ହୋଇପାରିବ ଏବଂ ଭକ୍ତମାନେ ମଧ୍ୟ ଦର୍ଶନ ବି କରିପାରିବେ, ସେଥିପାଇଁ ଆମେ କାଲି ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତିକୁ ସାରିଛୁ। ଆଉ ଆଶା କରୁଛୁ ସମସ୍ତେ କାଲି ଭଲ ଭାବରେ ଦର୍ଶନ କରିପାରିବେ। ଆଜି ବିଳମ୍ବିତ ରାତିରେ ମହାପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କରିବା ପରେ ଆସନ୍ତାକାଲି ଶ୍ରୀମନ୍ଦିର ସମେତ ବିଭିନ୍ନ ମଠ ବାଡ଼ିମାନଙ୍କରେ ନନ୍ଦୋତ୍ସବ ଅନୁଷ୍ଠିତ ହେବ। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।